ଆଜି ହେଉଛି ପବିତ୍ର ଅଁଳା ନବମୀ। ମା ରାଧାରାଣୀ ଓଡ଼ିଆଣୀ ବେଶରେ ଆଜି ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଏପରିକି ମଧ୍ୟ ବର୍ଷ ତମାମ ଅର୍ଥାତ 365 ଦିନେ ମାଙ୍କର ପାଦ ସମ୍ପୂର୍ଣ୍ଣ ଘୋଡ଼ାଇ ହୋଇ ରହିଥାଏ, କିନ୍ତୁ ଆଜି ବର୍ଷକର ଗୋଟିଏ ଦିନ ଯେଉଁ ଦିନରେ କି ମା ରାଧାଙ୍କର ପାଦ ଦର୍ଶନ କରିବାର ସୁଯୋଗ ମିଳିଥାଏ, ଏଥିପାଇଁ ଭକ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ରହିଛି। ମାଙ୍କୁ ଟିକେ ପାଦ ସ୍ପର୍ଶ କରି ପାଦ ଦର୍ଶନ କରିବାର ସୁଯୋଗ ରହିଛି। ଆମେ ରହିଛୁ ମନପଡ଼ା ଗ୍ରାମରେ, ବ୍ରହ୍ମଙ୍କୀ ସ୍ଥିତ ମନପଡ଼ା ଗ୍ରାମରେ ଶ୍ରୀଧରନାଥଙ୍କ ପୀଠରେ ମା ରାଧାରାଣୀଙ୍କର ପାଦ ଦର୍ଶନର ମଧ୍ୟ ବ୍ୟବସ୍ଥା ହୋଇଛି ଏବଂ ଅନେକ କିଛି କାର୍ଯ୍ୟକ୍ରମ ରହିଛି। ଆମେ ଯେମିତି କିଛି ସମୟ ପୂର୍ବରୁ ଦେଖୁଥିଲୁ ଘଣ୍ଟ ମାର୍ଦ୍ଦରେ ମାଙ୍କର ମଧ୍ୟ ବେଢ଼ା ପରିକ୍ରମା କରାଯାଉଥିଲା, ତାପରେ ମଧ୍ୟ ନଗର ପରିକ୍ରମା ରହିଛି, ଏପରି ଅନେକ କିଛି ନୀତିକାନ୍ତି ରହିଛି। କିନ୍ତୁ ନିଆରା ଭାବରେ ଯେମିତି ପୁରୀ ଜିଲ୍ଲାର ସାକ୍ଷୀ ଗୋପୀନାଥ ମନ୍ଦିରରେ ଯେମିତି ଆଡମ୍ବର ସହ ଏହି ପର୍ବକୁ ପାଳନ କରାଯାଇଥାଏ, ସାକ୍ଷୀ ଦେବାକୁ ଆସିଥିଲେ ସେଠି ସେବେଠାରୁ ମଧ୍ୟ ଏଭଳି ଭାବରେ ରାଧାପାଦ ଦର୍ଶନ ମଧ୍ୟ ନୀତି ବ୍ୟବସ୍ଥା ରହିଛି। ସମାନ ଭାବରେ ମଧ୍ୟ ଏହି ବ୍ରହ୍ମଙ୍କୀ ସ୍ଥିତ ମନପଡ଼ା ଗ୍ରାମରେ ମାଙ୍କର ମଧ୍ୟ ସମାନ ପାଦ ଦର୍ଶନ ହେଉଛି, ଏଥିପାଇଁ ଭକ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ରହିଛି। ମାଙ୍କୁ ଟିକେ ଅତି ନିକଟରୁ ପାଦ ସ୍ପର୍ଶ କରି ମାଙ୍କୁ ଦର୍ଶନ କରିବା ଏ ସୌଭାଗ୍ୟ ସମସ୍ତେ ହିଁ ଅପେକ୍ଷା କରିଛନ୍ତି। ସନ୍ଧ୍ୟା ହେବା ମାତ୍ରେ ହିଁ ମନ୍ଦିର ପିଣ୍ଡାରେ, ମନ୍ଦିର ଚାରିପାର୍ଶ୍ୱରେ ଭକ୍ତଙ୍କ ଭିଡ଼ ଜମୁଛି, ପୁରା ଭକ୍ତିମୟ ପରିବେଶ। ମୃଦଙ୍ଗ ଖଞ୍ଜଣିରେ ମଧ୍ୟ ପୁରା ପ୍ରକମ୍ପିତ ହେଉଛି ଗାଁ। ଆମେ ଆଲୋଚନା କରିବା ଏ ପରମ୍ପରା କେମିତି, କେତେ ବର୍ଷର ଏ ପରମ୍ପରା କେମିତି କ'ଣ ରହିଛି ନୀତିକାନ୍ତି। ପ୍ରଥମେ ଆଜ୍ଞା, ଯେତେବେଳେ ମାଙ୍କର ଓଡ଼ିଆଣୀ ବେଶରେ ଆଜି ମା ଦର୍ଶନ ଦେଉଛନ୍ତି, ଗୋଟିଏ ପଟେ ମା ବର୍ଷ ତମାମ ଓ ଯୋଉ ପାଦଟିକୁ ଘୋଡ଼ାଇ ରଖିଥାନ୍ତି, କିନ୍ତୁ ଆଜି ମାଙ୍କ ପାଦ ଦର୍ଶନ ବ୍ୟବସ୍ଥା ଥାଏ, ଇଏ ନୀତି ପରମ୍ପରା କେମିତି, କେବେଠୁ ମାଙ୍କର ପ୍ରତିଷ୍ଠା ହେଲା, କେବେଠୁ ମାଙ୍କର ପାଦ ଦର୍ଶନ ବ୍ୟବସ୍ଥା କରାଯାଇଛି ମନପଡ଼ା ଗାଁରେ? ଆଜ୍ଞା, ଇଏ ବର୍ତ୍ତମାନ ପରମ୍ପରା ପ୍ରାୟ 60-70 ବର୍ଷ ଠାରୁ ଆରମ୍ଭ କରି ପାଦ ଦର୍ଶନ ବର୍ତ୍ତମାନ ଶ୍ରୀଧରନାଥଙ୍କ ବେଢ଼ାରେ କରାଯାଉଛି। ଆଉ ମଣପଡ଼ା ଗ୍ରାମର ସମୂହ ଗ୍ରାମବାସୀ ଏବଂ ପାଖ ପଡ଼ୋଶୀ ପଞ୍ଚାୟତର ସବୁ ଲୋକମାନେ ସମସ୍ତ ଉପସ୍ଥିତ ହୋଇ ଏ କାର୍ଯ୍ୟକୁ ନିର୍ବାହ କରନ୍ତି। ଯେତେବେଳେ ଆଜ୍ଞା ମାଙ୍କର ଦର୍ଶନ କରିବା ପାଇଁ, ଆପଣ ତ ବର୍ଷ ତମାମ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତି, କିନ୍ତୁ ମାଙ୍କର ପାଦ ଦର୍ଶନ ଗୋଟିଏ ଦିନ ହିଁ ସୁଯୋଗ ମିଳିଥାଏ? ଗୋଟିଏ ଦିନ, କେବଳ ଗୋଟିଏ ଦିନ, ଭୋର 5:00 ସନ୍ଧ୍ୟା 6:00 ପର୍ଯ୍ୟନ୍ତ ସେଇଠୁ ପାଦ ଘୋଡ଼ି ପୁଣି ଘୋଡ଼ିଆ ହେବ। ପୁଣି ବର୍ଷ ଓଡ଼ିଆଣୀ ବେଶରେ ଦର୍ଶନ ଦିଅନ୍ତି, ତେଣୁ ଇଏ ସନ୍ଧ୍ୟା 6 ହେଲେ ତାଙ୍କ ପାଦ ଘୋଡ଼ିଆ ହେଇ ରଖାଯାଏ। ମାଙ୍କୁ ଏଇ ଓଡ଼ିଆଣୀ ବେଶରେ ଦର୍ଶନ କରିବା, ମାଙ୍କ ପାଦ ସ୍ପର୍ଶ କରିକି ମାଙ୍କୁ ଦର୍ଶନ କରିବା, କେତେ ଆନନ୍ଦ ଲାଗେ? ହଁ, ଆନନ୍ଦ ଭଳି ଆନନ୍ଦ, ଲୋକ ଗୋଟେ ପଞ୍ଚାୟତର ଲୋକ ପ୍ରାୟ ବାହାର ପଞ୍ଚାୟତର ଲୋକ କିଛି ଲୋକ ଆସି ଏଠି ଉପସ୍ଥିତ ହୋଇ ଏ କାର୍ଯ୍ୟକୁ ସମ୍ପାଦନ କରନ୍ତି। ଆପଣ ଶୁଣିଥିଲେ ପ୍ରତିକ୍ରିୟା, ଗ୍ରାମବାସୀଙ୍କ ପ୍ରତିକ୍ରିୟା ଥିଲା ଯେଉଁଭଳି ଭାବରେ ମାଙ୍କୁ ଓଡ଼ିଆଣୀ ବେଶରେ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ସୁଯୋଗ ପାଇନଥାନ୍ତି, ଆଉ ଯିଏ ବି ସୁଯୋଗ ପାଇଥାଏ ସେ ନିଜକୁ କୃତାର୍ଥ ମଣିଥାଏ, ଏଥିପାଇଁ ମା ଆଜି ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ଆଜ୍ଞା, ଇଏ ନୀତି ପରମ୍ପରା ବହୁ ପୁରୁଣା ନୀତି ପରମ୍ପରା, ଆପଣ ଯେମିତି ଆମେ ଶୁଣୁଥିଲୁ ଦୀର୍ଘ 40 ଧରି ନୀତି ପରମ୍ପରା, ସାକ୍ଷୀ ଗୋପାଳରେ ମାଙ୍କର ମଧ୍ୟ ଦର୍ଶନ ଚାଲିଛି, ଦିନ ତମାମ ପ୍ରଶାସନ କଟକଣା, ଏଠି ଆପଣଙ୍କ ଗାଁରେ ଯୋଉ ଦର୍ଶନ ବ୍ୟବସ୍ଥା ରହିଛି, କେମିତି ଭକ୍ତଟି ଆସିବ, ଦର୍ଶନ କେମିତି କରୁଛି, ଆଉ ମାଙ୍କୁ ଦର୍ଶନ କଲେ ଆଜି ଓଡ଼ିଆଣୀ ବେଶରେ କେତେ ଆନନ୍ଦ ମିଳୁଛି? ଜୟ ଜଗନ୍ନାଥ। ଆଜ୍ଞା, ଏ ମଉଜାଟି ହେଉଛି ସାକ୍ଷ୍ୟପାଳ ଦେବଙ୍କର, ଆମ ପୁରୀ ଅଞ୍ଚଳରେ ଏକମାତ୍ର ସାକ୍ଷ୍ୟପାଳରେ ମା ରାଧାଙ୍କର ପାଦ ଦର୍ଶନ ହୁଏ। ତାପରେ ସେ ଠାକୁର ଏଠିକି ଲୁଗା, ଚନ୍ଦନ କାଠ ଇତ୍ୟାଦି ପଠାନ୍ତି। ଏ ମଉଜାଟି ତାଙ୍କର, ଇଏ ଯେଉଁ ଏଠି ପାଦ ଦର୍ଶନ ହେଉଛି, ଯେ ଆଜ୍ଞା ଆଜିକି 50-60 ବର୍ଷ ହେଲା ଆମେ ଦେଖିଆସୁଛି, ଭକ୍ତମାନେ ରୁଣ୍ଡ ହେଉଛନ୍ତି, ପ୍ରାୟ 5-10 ପଞ୍ଚାୟତ ବ୍ରାହ୍ମଙ୍ଗରିଠୁ ଇଆଡ଼େ ସାକ୍ଷ୍ୟପାଳ ପର୍ଯ୍ୟନ୍ତ ଲୋକ, ଇଏ ଚନ୍ଦନପୁର ପର୍ଯ୍ୟନ୍ତ ଲୋକ ଆସନ୍ତି, ଯତ୍ନ ଭାବରେ ମାଙ୍କର ପାଦ ଦର୍ଶନ ହୁଏ ଓଡ଼ିଆଣୀ ବେଶରେ। ତାପରେ ଲୋକ ବହୁତ ସମାଗମ ହୁଅନ୍ତି, ଭକ୍ତମାନେ, ବୁଢ଼ୀମାନେ, ହବିଷ କରିବା ଲୋକମାନେ ବହୁତ ଆନନ୍ଦରେ ହୁଳହଳି ପକାଇ ସନ୍ଧ ଦେଇ ଚାଉ। କଣ ନୀତି ପରମ୍ପରା କେମିତି, ଆମେ ଯେମିତି ଦେଖୁଥିଲୁ ଆଜ୍ଞା, ଯେମିତି ମାଙ୍କର ମଧ୍ୟ ଯୋଉ ପ୍ରତିମୂର୍ତ୍ତି ରହିଛନ୍ତି, ଚଳନ୍ତି ପ୍ରତିମା, ବେଢ଼ା ପରିକ୍ରମା କରୁଥିଲେ, ଏବେ ମଧ୍ୟ ନଗର ପରିକ୍ରମା ରହିଛି, ନୀତି କେମିତି, ଦିନ ତମାମ କଣ ହେଉଛି, ଆଉ କାର୍ଯ୍ୟକ୍ରମ ଦିନ ତମାମ କଣ ଥାଏ? ଆଜ୍ଞା, ନୀତି ହେଉଛି ଗ୍ରାମବାସୀ ମାନେ ଦାୟିତ୍ୱ ନେଇଥାନ୍ତି, ପ୍ରତ୍ୟେକ ବେଳେ ଠାକୁର ନଗର ପରିକ୍ରମା କରୁଛନ୍ତି, ବିମାନରେ ସାଇଜାତ ହେଉଛି, ଭକ୍ତମାନେ ବହୁତ ରୁଣ୍ଡା ହେଉଛନ୍ତି, ଏମିତି 2-3 ଦିନ ଲାଗି ଯାତ୍ରା ହେଉଛି। ଆଜ୍ଞା, ଆମେ ଯେମିତି ଦେଖୁଥିଲୁ ଆପଣମାନେ ପୁରା ପୁରା ବିନ୍ଦାସ ଭାବରେ ମିଞ୍ଜି ଯାଇଥିଲେ କି ମାଙ୍କ ପାଖରେ ଏ ଯୋଉ ନାମ ସଂକୀର୍ତ୍ତନ କରିବା, ମାଙ୍କ ପାଖରେ ଜାଞ୍ଜ ବଜାଇବା, ମାଙ୍କ ପାଖରେ ମୃଦଙ୍ଗ ବଜାଇବା, ଇଏ ଗୋଟିଏ ଭକ୍ତିମୟ ପରିବେଶ, କେତେ ଆନନ୍ଦ ଲାଗୁଥିଲା? ଆଜ୍ଞା, ଏ ପୁରା ଆନନ୍ଦ ଲାଗୁଥିଲା, ବହୁତ ଆନନ୍ଦ ଲାଗୁଥିଲା, ଏ ବହୁ ଲୋକ ସମାଗମ, ଚାରିପଟୁ ବି ଭକ୍ତମାନେ ସମସ୍ତେ ଆସୁଛନ୍ତି,
ए समस्तिंकर दर्शन रे आज एठा ग्रामर ए श्रीधरनाथर आनंद उत्सव कहले न सरे तेणु एमती प्रकार सब चलती सब बेल आउ जेमती देखुं परंपरा जमी देखुं नीतिकांति केउटना केउठी माँ एवं जोभी भाव में गोटे भक्त एवं भगवान भितर जो तो अतुट संपर्क थाए एवं टिके माँ पादस्पर्श कर माँ को टिके गोटे दिन दर्शन करने भक्त मन जी व्याकुलता थाए आज स्पष्ट परिलक्षित होउछि माँ को पादस्पर्श करबा एवं ओडियानी बेसर माँ को दर्शन करबा ये नियारा दृश्य थाए आज्ञा आप कार्यक्रम केमती थाए जो मनपुरा ग्राम से माँ आज पाद दर्शन होमें देखु आखपाख गांक भक्त आ रुंड होती माँ को दर्शन करने जो दिन तमाम रीतनीति के था देखो चारिटा द्वार फिट थोड़ा सब रीतनीति कौन था सर ये हूँ बार मस तेरजात कार्तिक मसरे वर्तमान राधापाद दर्शन पवित्र अलानवमी दिन कराए बर्षक गोटे दिन तेणु प्रभुंर आशीर्वाद ये हूँ गाँटे हूँ दुईशहर बस्ती ये दुईशहर बस्ती सहजन क्रमे तेणु ये गाँव रहाजोग क्रमे ये प्रभुंर कार्यकलाप सब हुए आड़सा पड़सा जिते पंचायत रू आखपाखु बहुत भक्त आसती ये निरा कार्यक्रम उत्सवटा पालन कराए ये जो 2022 कार्तिक उत्सव एम प्रत वर्ष पालन कराए आम देख लु बेढ़ा परिक्रमा करापर कौन कौन सब कार्य या बेढ़ा कार्यक्रम पर आम साईजात बुलब नागा बुलब घंट मदल बुल प्रभु सिद्धनाथ बुलबे प्रति दुआर भोग खाइबे भजन समारोह परिवेश पूरा गाँव तमाम पूरा भक्तिमय आज्ञा भक्तिमय परिवेश प्रभु भोग खाइबे एटे पुणी भजन समय संध्या आरंभ हम भजन संध्या आरंभ पर नाटक आरंभ हम एम विभिन्न कार्यक्रम अच्छी प्रभुंर रीतिकांति बहुत प्रकार अच्छे तेणु एटा कहले न सरे तेणु बुढ़ा मऊसा कहते साक्षी गोपाल कार्यक्रम जो जो टाइप रेणु ये कार्यक्रम से टाइप रुच्छ तेणु सेठ प्रभुंर टे बड़ण हेले भी आम से कार्य चलो आपको मंदिर दृश्य देखा देखुते हैं मंदिर पूरा आलोकमाला सजाई होती माँ को मंदिर को पूरा पुष्पगुच्छा पूरा सजाई दि जाए समस्ती भितर गोटे भक्तिमय परिवेश समस्ती भितर गोटे से आवेग रही कि माँ को जो ओडियाणी बेस माँ को दर्शन करवा आप देखुते हैं दृश्य जो भी भाव में माँ दर्शन व्यवस्था चलती माँ को दर्शन करने भक्त अपेक्षा थाए माँ आज आप हबिष कर दर्शन कर आनंद लगुच दर्शन कले बहुत आनंद लगुच ठाकुर पीठ को आज सब दुख सुख सब बुरी जाऊ जगह कहले ये नाम कीर्तन किसी बाकी सब ओडियाणी बेस जहाँ तो देखा मिलूँ आम ठाकुर को जहाँ प्रार्थना जन से दुनिया संसार सुखी हूँ स्वामी पुत्र सुखी हूँ निज शरीर भल हूँ प्रार्थना तमाम अपेक्षा करते माँ को पाद स्पर्श करवा माँ को पाद के सुंदर ना बहुत सुंदर है प्रभु ये सुंदर कौटी मिलूँ आमको वर्ष सारा ये आज भाया दिन आज दिन जहाँ मिलू अन्य दिन भी मिलूनी जहा हो प्रभु निश्चित आपन को से मंदिर माँ दर्शन करवा ये हूँ से श्रीधरनाथ मंदिर बेढ़ार दृश्य आप देखुते हैं भक्त मान गोटे उत्साह भक्त मान गोटे आग्रह कि माँ को टी दर्शन करवा से अपेक्षा थी से अपेक्षार जो वर्ष तमाम गोटे दिन सुजोग नहीं माँ को मन भरी कर दर्शन कले भक्त मैंने जी माँ को दर्शन कर मुखमंड माँ का पाद केते जे सुंदर ताही से वर्णना करें किंतु दर्शक बंधु गोटे बड़ कथा हूँ माँ को दर्शन व्यवस्था चलती भोर चारिटा जमी प्रत्येक मंदिर द्वार फिट थाएर रीतिनीति अनेक किसी अनुषित होता है जो भी भाव में देखुले कि समय पूर्व समय ठीक समय चारिटा पांचटा मध्य बेढ़ा परिक्रमा करा माँ जयंती प्रतिमा आउ कि समय पर नागा मेढ़ आरंभ करके विभिन्न मेढ़ मध्यम पूरा नगर परिक्रमा करनेक किसी नीतिकांति रही जहाँ को कि संपादन करने मनपुरा ग्राम उत्साह सह समस्ते कार्य को संपादन कर सुरक्षित भाव शांति श्रृंखला सह माँ को भक्त मैंने दर्शन करुछंती ब्रह्मगिरी कालूचरण साहू अर्गस न्यूज़।